ପିଲାମାନେ ତୁମେ ସମସ୍ତେ ଜାଣିଥିବ ଯେ ତୁମେ ଯେତେବେଳେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଅ, ତୁମ ଶ୍ରେଣୀଗୃହରେ ଜଣକୁ ମୁଖ୍ୟ କରିଥାନ୍ତି। କ'ଣ ପାଇଁ ମୁଖ୍ୟ କରିଥାନ୍ତି? ସେ ସମସ୍ତଙ୍କୁ କ'ଣ କରିବ, ଲିଡ୍ କରିବ। ଲିଡ୍ କହିଲେ ଭଲ ଭାବରେ ତୁମେ ବୁଝିପାରିବ ଯେ ସେହିପରି ଆମ ଜନସମାଜରେ ମଧ୍ୟ ଜଣେ ମୁଖ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତୁମ ଘରର ମୁଖ୍ୟ କିଏ କହିଲ ଦେଖି ତୁମେ? ଭେରି ଗୁଡ୍। ଘରର ମୁଖ୍ୟ କିଏ? ବାପା। ବାପା ନଥିଲେ ମା, ଆଉ ନଥିଲେ ବଡ଼ ବାପା, ଆଉ କିଏ ଥିବି? ସେହିପରି ଆମର ସମାଜର ମଧ୍ୟ ଜଣେ ମୁଖ୍ୟ ଥାନ୍ତି। ଯେତେବେଳେ ଆମର ଭାରତ କିମ୍ବା ଆମର ଓଡ଼ିଶା ଇଂରେଜମାନଙ୍କର ଅଧୀନରେ ଥିଲା, ସେତେବେଳେ ମଧ୍ୟ ସେହିପରି ମୁଖ୍ୟର ଆବଶ୍ୟକତା ଥିଲା। ସେହିପରି ଆମେ ଆଜି ପଢ଼ିବା ଗୋଟିଏ ମୁଖ୍ୟ, ଯାହାର ନାମ କି ବିର୍ସା ମୁଣ୍ଡା। ତ ପିଲାଇ, ଆଜି ଆମେ ପଢ଼ିବା ଯେ ସାହିତ୍ୟ କଳିକା ପୁସ୍ତକର ଶେଷ ପାଠ, ଯାହାକି ଏକାଙ୍କିକା ପାହାଡ଼ର ଡାକ ପଢ଼ିବା। ପାହାଡ଼ର ଡାକ ଏଇ ଏକାଙ୍କିକାକୁ କିଏ ରଚନା କରିଛନ୍ତି ବା ଲେଖିଛନ୍ତି କିଏ? ମୁଙ୍ଗୁଡ଼ୁ ଚରଣ ବିଶ୍ୱାଳ। ତୁମେ ଯେତେବେଳେ ବଡ଼ କ୍ଲାସ୍କୁ ଯିବ ତୁମେ ଜାଣିପାରିବ ଯେ ଏଇ ଏକାଙ୍କିକା ଯିଏ ଲେଖିଥିଲା ତାଙ୍କୁ କ'ଣ କୁହାଯାଏ ବୋଲି ତୁମେ ଜାଣିପାରିବ ବା ତାଙ୍କ ବିଷୟରେ ଜାଣିବ। ଆମେ କାହା ବିଷୟରେ ଆଜି ପଢ଼ିବା କି? ଭେରି ଗୁଡ୍। କାହା ବିଷୟରେ? ବିର୍ସା ମୁଣ୍ଡାଙ୍କ ବିଷୟରେ ଆଜି ପଢ଼ିବା। ଏଇ ବିର୍ସା ମୁଣ୍ଡା ବିଷୟଟି ବା ଏଇ ପାହାଡ଼ର ସରି ଏଇ ପାହାଡ଼ର ଡାକ ବିଷୟଟି ମୁଁ ଭାଗ ଭାଗ କରିକି ପଢ଼େଇବି, କାହିଁକି ନା ବହୁତ ଲମ୍ବା। ତୁମେ ମଧ୍ୟ ଭିଡ଼ିଓ ଲୋ ଶେଷ ପର୍ଯ୍ୟନ୍ତ ଦେଖ ନାହିଁ, ମୁଁ ଜାଣିଛି। ୟାକୁ ଯେତେ ପାରୁ ପର୍ଯ୍ୟନ୍ତ ହେବ ମୁଁ ଛୋଟ ଛୋଟ କରିକି ବନେଇବି, ଆଉ ତୁମେ ବୁଝିପାରିଲା ଭଳି ବନେଇବି। ତେଣୁକରି ତୁମେ ଭିଡ଼ିଓ ଗୁଡ଼ାକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବ, ହେଲା? ତ ପିଲାଇ, ମୁଁ ଅଧିକ ଲମ୍ବା ପର୍ଯ୍ୟନ୍ତ ମଧ୍ୟ ଘିଚିବି ନାହିଁ। ଚାଲ ପ୍ରଥମେ ଜାଣିପାରିବା, ଚାଲ ପ୍ରଥମେ ତାଙ୍କ ବିଷୟରେ ଜାଣିବା ଯେ ସଂକ୍ଷିପ୍ତ ପରିଚୟ କ'ଣ ତାଙ୍କର। ବିର୍ସା ମୁଣ୍ଡା, ବାପା ସୁଗୁଣା ମୁଣ୍ଡା, ମା ତାଙ୍କର କରମୀ। ଜନ୍ମ 1875 ମସିହାରେ ସେ ହୋଇଥିଲେ ଜନ୍ମ। ଗୁରୁବାରରେ ଜନ୍ମ ବୋଲି ନାମ ବିର୍ସା। ବିର୍ସାଙ୍କ ଡାକରେ ସାରା ମୁଣ୍ଡା ଜାତି ଇଂରେଜ ବିରୋଧରେ ଚେଇଁ ଉଠିଥିଲେ। ସେତେବେଳେର କଥା କୁହାଯାଉଛି ଯେତେବେଳେ ଆମ ଭାରତ ଇଂରେଜମାନଙ୍କର ଅଧୀନରେ ଥିଲା। ଶେଷରେ ମାଝିତା ମାରିଆ ନାମକ ଜଣେ ମୁଣ୍ଡା ଜାତିର ଲୋକ ଅର୍ଥ ଓ ଜମି ଲୋଭରେ ବିର୍ସାଙ୍କୁ ଧରେଇ ଦେଇଥିଲେ ଓ ବିର୍ସା ମୁଣ୍ଡା ମରିଯାଇଥିଲେ। ରାଞ୍ଚି ଜେଲରେ ବିର୍ସା ବନ୍ଦୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଜୁନ 9 ତାରିଖ 1900 ମସିହାରେ। ଅନେକ କହନ୍ତି ବିର୍ସାଙ୍କ ସହପାଠୀ ଥିଲେ ଜଣେ ଡାକ୍ତର, ବିର୍ସାଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇଥିଲେ, ଫଳରେ ବିର୍ସାଙ୍କର ମୃତ୍ୟୁ ହୋଇଯାଇଥିଲା। କେତେ ଆଚମ୍ବିତ କଥା! ଇଏ ହେଲେ ସେ ବିର୍ସା ମୁଣ୍ଡା। ତୁମେ ଫଟୋଚିତ୍ର ଦେଖିପାରୁଥିବ, ଏଇଟା ତ ଗୋଟେ ଆଇଡଲ୍ ବା ମୂର୍ତ୍ତି ତାଙ୍କୁ ତିଆରି କରାଯାଇଛି। ତାଙ୍କର ଫଟୋଚିତ୍ର ମଧ୍ୟ ତୁମେ ଦେଖିପାରୁଥିବ। ପ୍ରଥମ ଦୃଶ୍ୟ ଦେଖ, ମୁଁ 2 ଲେଖାଏଁ ଦୃଶ୍ୟ ପଢ଼େଇବି, ତୁମେ ଭଲ ଭାବରେ ତେଣୁକରି ବୁଝିପାରିବ। ଚାଲ ପ୍ରଥମ ଦୃଶ୍ୟ କ'ଣ ହେଉଛି ଦେଖିବା। କୁଡ଼ିଆଟିଏ ଆଗରେ ଅଗଣା, ଯେଉଁଟାକି ଆମେ ବାରଣ୍ଡା ବୋଲି କହିଥାଉ, ମଧ୍ୟ ଦ୍ୱାର ବୋଲି କହିଥାଉ। ବିର୍ସାଙ୍କର ମା କରମୀ ଚୁଲିରେ ଖୁଦ ଚାଉଳ ଯାଉ ବସାଇଥାଏ, ବିର୍ସା ବଇଁଶିଟିଏ ଧରି ବଜାଉଥାଏ। ବିର୍ସା କହୁଛି, ମା ବା କହୁଥିଲା ମୁଁ କୁଆଡ଼େ ବଡ଼ ହେଲିଣି। କରମୀ କହୁଛନ୍ତି, 8 ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତି ରେ। ବିର୍ସା, କେମିତି ଗୋ? କରମୀ କହୁଛନ୍ତି, ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ, ସଂସାର ଚଳାଏ। ବୁଝିପାରୁଛ ତ ପିଲାଇ? ଦେଖିପାରୁଥିବ ଏଠାରେ ବିର୍ସା ବସିଛନ୍ତି। ବିର୍ସା କହୁଛନ୍ତି, ସଂସାର ଚଳାଇ ସଂସାରଟା କେମିତି ଗୋ? କରମୀ, ଦଦରା ପଣ ତ ପରିରେ ପୁଅ, ପାଖେ ସିଇଁଲେ ଆଉ ପାଖେ ଚିରିଯାଏ। କରମୀ ପତର ଠୋଲାରେ ଖୁଦ ଯାଉ ଆଣିଦେଲା ସେହି ସମୟରେ। ବିର୍ସା, ସବୁଦିନ ଏମିତି ଘାଟେ ଯାଉ ଦଉଛୁ ମା, ଭଲ କରି ଲୁଣ ଟିକେ ବି ଦଉନୁ। କରମୀ, ତୋର ବଡ଼ ଭାଇ ଚୁପଚାପ ଖାଇଦିଏ, ତୁ କିଆଁ ଏମିତିଆ ହଉଛୁ ବା ତୁ କିଆଁ ଏମିତିଆ ହଉଛୁ ରେ ବୋଲି କହିଲେ। ବିର୍ସା କହିଲେ, ମା କୋମତା ଭାଇ କହୁଥିଲେ ସେ କୁଆଡ଼େ ବସ୍ତାଇ ଲୁଣ ଆଣିବ, ଯାଉରେ ମିଶାଇ ଖାଇବା, ସତରେ ମା ଆଣିବ? କରମୀ, ସେ ଆଣୁ ନ ଆଣୁ ତୁ ତ ଆଣିବୁ। ବିର୍ସା ଯାଉ ଖାଇସାରି ମୁହଁ ଧୋଇଲା। ତାପରେ ଦେଖ, ମୁଁ ବଣକୁ ଯାଉଛି ମା, ଘୁରି ଆସିବି। ବଣକୁ ଯିବୁ? ଏକଲା ଯିବୁନି, ମୋତେ ଏ ଜଙ୍ଗଲ ଭାରି ଭଲ ଲାଗେ ମା, ଗଛ ସବୁ ମେଘକୁ ଛୁଇଁ ହଁ ଛୁଇଁ ବି ଛୁଇଁ ବି ହେଉଥାନ୍ତି। ଏଇ ବଣ ଜଙ୍ଗଲ ତ ଆମର ମା ରେ, ମୁଣ୍ଡା ଜାତିର ମା, ହେଲେ ଦିକୁମାନେ ତାକୁ ଉଜାଡ଼ ହଁ ଉଜାଡ଼ କରିଦେଲେଣି। ଦିକୁ କହିଲେ ଏଠାରେ ଇଂରେଜମାନଙ୍କୁ ବୁଝାଉଛି। ବିର୍ସା କହୁଛନ୍ତି,
ଏ ଦିକୁ କିଏ ଗୋମା କରମି, ଦିକୁ ଆମ ଭଳି ମଣିଷ, ମଣିଆ ମହାଜନ, ବଣିଆ ମହାଜନ, ରଜା ଜମିଦାର ସାହୁକାର ଗୋରା ସାହେବ ଏସବୁ ହିଁ ତ ଦିକୁ, ବୁଝିପାରିଲ ତ ଦିକୁ କିଏ ଯେ? ବିର୍ସା କହୁଛନ୍ତି, ଆମ ଗାଁରୁ ଏମାନେ ଆମକୁ ତୋଡ଼ି ଦେଲେ ମା। ତାପରେ କରମି, ଭଲି ହାତୁ ଗାଁ, ଗୋରାମାନେ ଛୋଡ଼େଇ ନେଲେ ଆମଠୁ ଆମ ଗାଁ ମାଟି, ତୁ ଜନ୍ମ ହୋଇନଥିଲୁ, ତୋ ବଡ଼ ଭାଇ କମତା ତୋ ଭଳି ହୋଇଥାଏ, ତୋ ଭଉଣୀ ଦାସନୀ ଆଉ ଚମ୍ପା ବୁଟୁ ବୁଟୁ ଚାଲୁଥାନ୍ତି, ଆମେ ଏଇ ବାମ୍ବା ପଡ଼େଇ ଆସିଲୁ, ଏଠି ତୋ ଜନ୍ମ, ଗୁରୁବାରରେ ଜନ୍ମ ବୋଲି ତ ତୋ ନାଁ ଦେଇଛି ବିର୍ସା। ବିର୍ସା କହୁଛନ୍ତି, ଆମ ଜନ୍ମ ମାଟିକୁ ଗୋରା ହାତରୁ ମୁଁ ମୁକୁଳାଇବି ମା। କରମି, ତୁ କ'ଣ କହୁଛୁ, ସତରେ ତୁ ପାରିବୁ ରେ ଧନ? ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ। ଏଇଠି ଶେଷ ହେଲା ପ୍ରଥମ ଦୃଶ୍ୟ। ତ ପିଲାଇ, ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ମୁଁ ଦ୍ୱିତୀୟ ଦୁଇଟି ଦୃଶ୍ୟ ପଢ଼ାଇବି ବୋଲି ଚିନ୍ତା କରୁଥିଲି, କିନ୍ତୁ ଅଧିକ ଲମ୍ବା ହେଇଯାଉଛି ଭିଡ଼ିଓ, ତେଣୁକରି ଏ ଏକାଙ୍କିକାକୁ ମୁଁ ଟିକେ ଟାଣିବି ଆଉ ଭଲ ଭାବରେ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି। ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ଆଉ ଯେତେ ବି ଦୃଶ୍ୟ ରହିଲା, ଦ୍ୱିତୀୟ ଦୃଶ୍ୟ ରହିଲା, ଯେଉଁଟା ଛୋଟ ଦୃଶ୍ୟଟିଏ ହେବ ମୁଁ ତାକୁ ଦୁଇଟି ଦୃଶ୍ୟ ପଢ଼ାଇଦେବି, କିନ୍ତୁ ଯଦି ବଡ଼ ଦୃଶ୍ୟ ହୁଏ ମୁଁ ତାକୁ ଗୋଟିଏ ଦୃଶ୍ୟ ହିଁ ପଢ଼ାଇବି। ଆଉ ଏଇ ସାହିତ୍ୟ କଡ଼ିକା ପୁସ୍ତକର ସମସ୍ତ ବିଷୟଟାକୁ ମୁଁ ପଢ଼ାଇ ସାରିଲିଣି। ତୁମେ ଯଦି ସେ ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ଚାହଁ ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ନଚେତ୍ ଆଇ ବଟନ୍ରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ଆଉ ଆମ ଚ୍ୟାନେଲ୍ରେ ତୁମେ ଏଇଭଳି ଭିଡ଼ିଓ ଗୁଡ଼ାକ ଯଦି ଦେଖିବା ପାଇଁ ଚାହଁ ତାହେଲେ ଆମ ଚ୍ୟାନେଲ୍କୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ପାଖରେ ଯେଉଁ ଲାଲିଆ ରଙ୍ଗର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି ବା ଲାଲିଆ ଅକ୍ଷରରେ ଯେଉଁ ଲେଖା ହେଇଛି ତାକୁ ଦବେଇବ, ତା ପାଖରେ ଘଣ୍ଟି ବଟନ୍ଟି ମଧ୍ୟ ଆସି ତାକୁ ମଧ୍ୟ ଦବେଇଦେବ, କାହିଁକି ନା ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସେ ଭିଡ଼ିଓଟି ପ୍ରଥମେ ପହଞ୍ଚିଯିବ। ଆଉ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ବା ଅନ୍ୟକୁ ତୁମେ ଯଦି ଏଇ ଭିଡ଼ିଓ ମାଧ୍ୟମରେ ସାହାଯ୍ୟ କରିବା ପାଇଁ ଚାହଁ ତାହେଲେ ସେୟାର ମଧ୍ୟ କରିପାରିବ, ଆଉ ତାଙ୍କର ମଧ୍ୟ ଛୋଟ ପିଲା ଥିଲେ ତାଙ୍କର ମଧ୍ୟ ଉପକାର କିଛି ହୋଇପାରିବ। ତ ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଏପର୍ଯ୍ୟନ୍ତ ଦେଖିଥିବ, ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।